ହସିବା ସ୍ୱାସ୍ଥ୍ୟ ପାଇଁ ହିତକର। ଏହା ମଧ୍ୟ ଏକ ପ୍ରକାର ଯୋଗ। ଏ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଯୋଗବିତ୍ କୁହନ୍ତି। ତେବେ ଜଣେ ସୁସ୍ଥ ମଣିଷ ପକ୍ଷେ ହସିବା ଜରୁରୀ। ସେହିପରି ହସୁନଥିବା ବ୍ୟକ୍ତି ସବୁବେଳେ ଗମ୍ଭୀର ଓ ଉଦାସରେ ରୁହନ୍ତି। ଏଭଳି ଲୋକଙ୍କ ଆଖପାଖରେ କମ୍ ଲୋକ ନଜର ଆସିଥାନ୍ତି। ତେବେ ଅନେକ ସମୟରେ ଅତ୍ୟଧିକ ହସିବା ଯୋଗୁଁ ମଣିଷର ମୃତ୍ୟୁ ହୋଇଥାଏ। ଅବଶ୍ୟ ହସି ହସି ଲୋକଙ୍କ ମୃତ୍ୟୁବରଣକୁ ନେଇ ଅନେକ ଘଟଣା ବି ଅଛି। 1975ରେ ଆଲେକ୍ସ ମିସେଲ ନାମକ ଜଣେ ବ୍ୟକ୍ତି ଟିଭି ଶୋ ଦ ଗୁଡିଜ୍ର ଏକ ଅଧ୍ୟାୟ ଦେଖି ଏଭଳି ଭାବରେ ହସିଥିଲେ ଯେ ତାଙ୍କର ପ୍ରାଣହାନି ଘଟିଥିଲା। ଲଙ୍ଗ କ୍ୟୁଟି ସିଣ୍ଡ୍ରୋମ୍ ନାମକ ହୃଦରୋଗ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଏ। ସେହିପରି ଡ୍ୟାମ୍ ନୋଏନ୍ ସେନ୍ ଓମ୍ ନାମକ ଆଉ ଜଣେ ବ୍ୟକ୍ତି ଲଗାତାର 2 ମିନିଟ୍ ପର୍ଯ୍ୟନ୍ତ ଜୋରରେ ହସି ସବୁଦିନ ପାଇଁ ଆଖି ବୁଜିଥିଲେ। ଏହିପରି ଆହୁରି ଅନେକ ମାମଲା ଅଛି। ତେବେ ଜୋରରେ ହସିବା ଦ୍ୱାରା ମଣିଷର ମୃତ୍ୟୁ କାହିଁକି ହେଉଛି, ତାକୁ ନେଇ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ବେଳେବେଳେ ଜୋରରେ ବା ଅତ୍ୟଧିକ ହସିବା ଦ୍ୱାରା ପେଟ ଚାପି ହୋଇଥାଏ। ତେଣୁ ଏହି ସମୟରେ ଲୋକ ହସ ଚାପିବାକୁ ଚେଷ୍ଟା ମଧ୍ୟ କରନ୍ତି। ଜୋରରେ ହସିଲେ ଶ୍ୱାସନଳୀ ଫୁଲିଯାଏ, ଫଳରେ ଶ୍ୱାସକ୍ରିୟା ଠିକ୍ ଭାବରେ ହୋଇପାରେ ନାହିଁ ଏବଂ ଜୀବନ ଚାଲିଯାଏ। ଅନ୍ୟପଟେ ଅତ୍ୟଧିକ ହସିବା ଯୋଗୁଁ ଫୁସ୍ଫୁସ୍, ହୃଦୟ ଏବଂ ମସ୍ତିଷ୍କ ଉପରେ ଚାପ ପଡ଼ିଥାଏ। ଏହାଦ୍ୱାରା ଶ୍ୱାସକ୍ରିୟା ଅଟକି ଯିବା ଏବଂ ହୃଦ୍ଘାତ ଭଳି ସ୍ଥିତି ସୃଷ୍ଟି ହୋଇଥାଏ। ବିଶେଷଜ୍ଞଙ୍କ ଅନୁସାରେ ହସିବା ଭଲ, କିନ୍ତୁ ଆବଶ୍ୟକତାଠାରୁ ଅଧିକ ଜୋରରେ ହସିବା ଦ୍ୱାରା ହୃଦ୍ଘାତ କିମ୍ବା ନିଶ୍ୱାସ ରୋକିବା ଭଳି ସମସ୍ୟା ଦେଖାଯାଏ। ଏଣୁ ହସିବା ବେଳେ ହସ ଉପରେ ନିୟନ୍ତ୍ରଣ ରକ୍ଷା କରିବା ଦରକାର ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। Bureau report, news today.